ହାଏ ସାଙ୍ଗମାନେ, ଆସନ୍ତୁ ଆଜି ଦେଖିବା। ଆଜି ଆମ ବାବା ଗୋରଖନାଥ ମନ୍ଦିର ପାଖରେ ଗୋଟେ ଭୋଜି ହେଉଛି। ସେ ଭୋଜିରେ ମଧ୍ୟ ଆମେ ସାମିଲ ଅଛୁ। ଆସନ୍ତୁ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ କିଭଳି ଭାବରେ ପରିବା କଟା ସରିଲାଣି, ମସଲା ମଧ୍ୟ ସବୁ ରେଡ଼ି, ଡାଲି ସେଠି ଥୁଆ ହେଇଛି। ଏଠି ବିନ୍ସ କଟା ହେଇକି ରହିଛି, ଆଳୁ, ପରିବା, ବୋଇତାଳୁ ସବୁ କଟା ହେଇକି ରହିଛି। ତ ଗୋଟେ ଡାଲମା ଆଉ ଖଟା ଭାତ ହେବ। ତ ପାଣି ଫୁଟିଲା ପରେ ଆମର ଚାଉଳଟାକୁ ଭଲ ଭାବରେ ଧୋଇକି ତାକୁ ପାଣିରେ ପଣିଲୁ। ଦେଖନ୍ତୁ, ତ ଭାତ ହେଲା କି ନାହିଁ ଆମେ ଟିକେ ଖଡ଼ିକାରେ ଡାଙ୍ଗେଇଲୁ, ତ କାଳେ ତଳି ଲାଗିଯିବ। ତ ତଳି ନ ଲାଗିବା ପାଇଁ ଟିକେ ଖଡ଼ିକାରେ ଡାଙ୍ଗେଇ ହାତରେ ଦେଖିଲୁ ଭାତ ହେଇଛି କି ନାହିଁ। ତ ହାତ ଦେଖିଲା ପରେ ଭାତ ଟିକେ ଆଉ ଟିକେ ବାକି ଥିଲା। ଟିକେ ବସେଇ ଦେଇକି ତାପରେ ଆମେ ଭାତ ହେଲା ପରେ ଛାଣିଲୁ। ଭାତ ମଧ୍ୟ ହେଇଗଲା। ହେଲା ପରେ ଭାତ ଆମର ଛଣା ହେଲା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଭାତଟି ହେଇଯାଇଛି। ତ ଭାତ ହେଇସାରିଲା ପରେ ଆମର ଡାଲମା ହେବ। ଡାଲମା ହେବା ପାଇଁ ଦେଖନ୍ତୁ, ଅଦାକୁ ପେଷ୍ଟ ଏଠି ରହିଛି। ତ ସବୁ ପରିବାକୁ ଆମେ ଭଲ ଭାବରେ ଛାଣି ନେବା। ତ ପରିବା ଟିକେ ଛାଣି ନେଲେ ଟିକେ ଟିକେ ଡାଲମା ଟିକେ ଭଲ ହୁଏ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଛଣା ହେଇଗଲା। ଦେଖନ୍ତୁ, ପୁରା କଦଳୀ, ସବୁ ପ୍ରକାର ପରିବା ପଡ଼ିଛି ୟା ଦେହରେ। ତ ତା ମଧ୍ୟରେ ବର୍ଷା ବି ବହୁତ ଜୋର ହେଉଥାଏ। ଦେଖନ୍ତୁ କିଭଳି ଭାବରେ ବର୍ଷା, ବାତ୍ୟା ମାନ୍ଥାର କିଭଳି ପ୍ରକୋପ ରହିଛି। ତ ସେଇ ବର୍ଷାରେ ଯାହା ବି ହଉ ଛତା ଧରି ଆମକୁ ରୋଷେଇ କରିବା ପାଇଁ ପଡ଼ିଥିଲା। ତ ଯେହେତୁ ମନ୍ଦିର ପାଖରେ ହେଇଥିଲା ଆଉ ପାଲର କୌଣସି ସୁବିଧା ନଥିଲା, ତ ସେଥିପାଇଁ ପାଲ ଆମେ ପକାଇ ନଥିଲୁ। ବର୍ଷା ବହୁତ ଜୋର ହେଲା, ଛତାରେ ରୋଷେଇ କରୁଥିଲୁ। ତ ଏତେ ଜୋର ବର୍ଷା ହେଲା, ଛତାରେ ରୋଷେଇ କରି ହେଲାନି। ବାଧ୍ୟ ହେଇକି ଘର ଭିତରକୁ ଚୁଲାଟାକୁ ବନ୍ଦ କରି ଉଠେଇକି ଆଣିଥିଲୁ। ଡାଲମା ମଧ୍ୟ ଆମର ଏଠି ଫୁଟି ଆସିଲାଣି। ତ ଏବେ ଡାଲମାକୁ ଟିକେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଆମର ଏଠି ଟମାଟୋ କଟା ହେଲା। ଟମାଟୋ କଟା ହେଇଥିଲାନି ଥିଲା। କଟା ହେଇସାରିଲା ପରେ ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲାଣି। ଖଟେଇ ଏଠି ପ୍ରସାଦ ମଧ୍ୟ ହେଇକି ରହିଛି, ଭାତ ହେଇ ରହିଯାଇଛି, ଡାଲମା ବି ହେଇଛି। ଡାଲମା ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟ ବି ହେଇଥିଲା। କେତେ ସୁନ୍ଦର ଲାଗୁଛି ଡାଲମା, ଦେଖନ୍ତୁ ଭାଇମାନେ। ବହୁତ ସୁନ୍ଦର ହେଇଥିଲା। ଭଗବାନଙ୍କ ପ୍ରସାଦ ବହୁତ ଆରାମରେ ଆମେ ଖାଇଲୁ। ଦେଖନ୍ତୁ, ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଯାଇଛି। ଲୋକମାନେ ବହୁତ ମାତ୍ରାରେ ଆସିଥିଲେ। ଦେଖନ୍ତୁ ଠାକୁରଙ୍କ ପ୍ରସାଦ। ଯାହା ହଉ, ବହୁତ ଲୋକ ଆସିଥିଲେ, ବହୁତ ଆନନ୍ଦରେ ଖାଇକି ଗଲେ। ଧନ୍ୟବାଦ ସମସ୍ତଙ୍କୁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ କରିବେ ଆଉ ଗୋଟେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।